ନମସ୍କାର, ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ସମ୍ପର୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଷ୍ଟୋରି, ଯାହାର ନାଁ ହେଉଛି ଫେସବୁକ୍ ପ୍ରେମ। କାହାଣୀଟି ଆରମ୍ଭ ହେଉଛି ଗୋଟିଏ ଝିଅକୁ ନେଇ। ଝିଅଟିର ନାଁ ପ୍ରିୟଙ୍କା। ପ୍ରିୟଙ୍କା ଯେତିକି ସୁନ୍ଦର ଥିଲା, ତାର କଥାବାର୍ତ୍ତା, ବ୍ୟବହାର, ଚାଲିଚଳନ ମଧ୍ୟ ସେତିକି ସୁନ୍ଦର ଥିଲା। କିନ୍ତୁ ତାର ଭାଗ୍ୟ ସେତିକି ଖରାପ ଥିଲା। 4 ବର୍ଷର ହୋଇଥିଲା ପ୍ରିୟଙ୍କା, ତାର ବାପା ଓ ମା ଦୁହେଁ ଏକ କାର୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। 4 ବର୍ଷର ପିଲା ଅନାଥ ହୋଇଗଲା। ତାର ମାମୁଁ ଏବଂ ମାଇଁ ତାକୁ ପାଖରେ ନେଇ ରଖିଲେ। କିନ୍ତୁ ପ୍ରିୟଙ୍କାକୁ ତା ମାମୁଁ ମାଇଁ ପାଖରେ ରଖିବାର କାରଣ ଥିଲା। କାରଣ ହେଲା ପ୍ରିୟଙ୍କା ନାଁରେ ଥିବା ଲକ୍ଷ ଲକ୍ଷ ସମ୍ପତ୍ତି। ପ୍ରିୟଙ୍କା ପାଠପଢ଼ାରେ ବହୁତ ଭଲ ଥିଲା, ସର୍ବଗୁଣ ସମ୍ପନ୍ନ ଥିଲା ସେ। ବୟସ ବଢ଼ିବା ସହ ତା ଉପରେ ତା ମାମୁଁ ମାଇଁ ଅତ୍ୟାଚାର ଅଧିକ କରିଦେଇଥିଲେ। ଘରର ସବୁ କାମ ପ୍ରିୟଙ୍କା କରୁଥିଲା। ଯଦି କାମରେ କିଛି ବିଳମ୍ବ ହୁଏ, ତାକୁ ମାଡ଼ ମଧ୍ୟ ମାରୁଥିଲେ। ପାଠ ପଢ଼ିବାକୁ ସମୟ ମିଳେନି ତାକୁ, ସେଥିପାଇଁ ସେ ରାତି ରାତି ଅନିଦ୍ରା ହୋଇ ପାଠ ପଢ଼େ। ଏବେ ପ୍ରିୟଙ୍କା +3 ସେକେଣ୍ଡ ଇୟର୍ରେ ପଢ଼ୁଛି। ତା ପାଖରେ ମୋବାଇଲ ଫୋନ୍ଟେ ବି ନଥିଲା। ସାଙ୍ଗମାନଙ୍କ ପାଖରୁ ଦେଖିକି ମାଇଁଙ୍କ ଫୋନ୍ରେ ଲୁଚେଇକି ଗୋଟେ ଫେସବୁକ୍ ଖୋଲିଲା। କେହି ବି ଜାଣିନଥିଲେ ସେ ଫେସବୁକ୍ ଚଲାଏ ବୋଲି। ସେ ଟିକେ ଫାଙ୍କା ସମୟ ପାଇଲେ ଫେସବୁକ୍ ଚଲାଏ। ନିଜ ଫଟୋ ମଧ୍ୟ ସେ ଛାଡ଼ି ନଥିଲା। ଏମିତି କିଛି ଦିନ ଗଲା ପରେ ଫେସବୁକ୍ରେ ରୂପମ ବୋଲି ପୁଅ ସହ ତାର ସାଙ୍ଗ ହେଲା। ରୂପମ ବାସ୍ତବିକ ବହୁତ ଭଲ ପିଲା ଥିଲା। ପ୍ରିୟଙ୍କା ତା ସହ ବନ୍ଧୁତା କରି ଖୁବ୍ ଖୁସି ଥିଲା। ରୂପମକୁ ସେ ତାର ସବୁ ମନ କଥା କହୁଥିଲା। ମାମୁଁ ମାଇଁମାନେ ଯାହା ଯାହା ତା ସହିତ ଅତ୍ୟାଚାର କରନ୍ତି, ସେ ସବୁ କିଛି କହୁଥିଲା। ଏସବୁ ଶୁଣି ରୂପମର ମନ ଦୁଃଖ ବହୁତ ହୁଏ। ହେଲେ ସେ ତାକୁ ସାନ୍ତ୍ୱନା ଦେଇ କହେ ଯେ, ପ୍ରିୟଙ୍କା, ତମେ ମନ ଦୁଃଖ କରନି, ତୁମ ଭାଗ୍ୟରେ ବହୁତ ଖୁସି ଅଛି, ଏ କଷ୍ଟ ତୁମ ପାଇଁ ବେଶୀ ଦିନ ରହିବନି। ଏମିତି ଫେସବୁକ୍ରେ କଥା ହେଉ ହେଉ ବହୁତ ଦିନ ଚାଲି ଯାଇଥାଏ। ଦିନେ ରୂପମ ପ୍ରିୟଙ୍କାକୁ କହିଲା କି ଆମେ ଦୁହେଁ ଦେଖା କରିବା। ସ୍ଥିର ମଧ୍ୟ କଲେ। ଏଇଟା ଥିଲା ସେମାନଙ୍କର ପ୍ରଥମ ଦେଖା। ସେମାନେ ଦେଖା କରିବାକୁ ଗଲେ। ରୂପମ ପ୍ରିୟଙ୍କାକୁ ଗୋଟେ ଛୋଟ ମୋବାଇଲଟେ ଉପହାର ଦେଲା। ହେଲେ ପ୍ରିୟଙ୍କା ପାଖରେ କିଛି ନଥିଲା ଉପହାର ଦେବା ପାଇଁ। କ'ଣ ଦେବ ସେ? ସେଥିପାଇଁ ସେ ବହୁତ ମନ ଦୁଃଖ କଲା। ରୂପମ କହିଲା, ମୁଁ ତୁମଠାରୁ କିଛି ଆଶା କରେନି, ମୁଁ ଚାହେଁ ତମେ ଖୁସିରେ ରୁହ, ସେଥିରେ ମୁଁ ଖୁସି ହେବି। ଏତିକି କହି ସେ ପ୍ରିୟଙ୍କାକୁ ତାର ମନ କଥା କହିଲା। ପ୍ରିୟଙ୍କା ବି ରୂପମକୁ ମନେ ମନେ ଭଲ ପାଇ ବସିଥିଲା। ସେ ରୂପମର ପ୍ରସ୍ତାବରେ ରାଜି ହୋଇଗଲା। ତାଙ୍କ ପ୍ରଥମ ସାକ୍ଷାତରେ ପ୍ରେମ ଆରମ୍ଭ ହେଲା। କଷ୍ଟ ଅତ୍ୟାଚାର ସହି କାନ୍ଦୁଥିବା ଝିଅ ମୁହଁରେ ଆଜି ହସ ଫୁଟି ଉଠିଛି। ରୂପମ ଦେଇଥିବା ମୋବାଇଲକୁ ସେ ଲୁଚେଇକି ରଖେ। ରାତିରେ ଶୋଇଲା ବେଳେ ରୂପମ ସହ ଫୋନ୍ରେ କଥା ହୁଏ। ହଠାତ୍ ଦିନେ ପ୍ରିୟଙ୍କାର ମାମୁଁ ଓ ମାଇଁ ପ୍ରିୟଙ୍କାର ବାହାଘର ଠିକ୍ କଲେ, ସେ ପୁଣି ତାର ମାଇଁଙ୍କ ଭାଇ ସହ। ଏସବୁ ଶୁଣି ପ୍ରିୟଙ୍କା ବାହା ହେବନି ବୋଲି ମନା କରିଦେଲା ଏବଂ କହିଲା, ମାମୁଁ ମାଇଁ, ମୁଁ ରୂପମକୁ ଭଲ ପାଏ ଏବଂ ତାକୁ ହିଁ ବାହା ହେବି। ଏସବୁ କଥା ଶୁଣି ପ୍ରିୟଙ୍କାର ମାମୁଁ ମାଇଁ ପ୍ରିୟଙ୍କାକୁ ବହୁତ ମାଡ଼ ମାରିଲେ। ହେଲେ ପ୍ରିୟଙ୍କା ଏଥର ହାର ମାନିଲା ନାହିଁ। ସେ ରୂପମକୁ ସବୁ କଥା କହିଦେଲା। ରୂପମ ତା ପରଦିନ ପ୍ରିୟଙ୍କା ଘରେ ଆସି ପହଞ୍ଚିଲା। ତାକୁ ଦେଖି ମାମୁଁ ଏବଂ ଯେଉଁ ପୁଅ ସହ ପ୍ରିୟଙ୍କାର ବାହାଘର ଠିକ୍ ହୋଇଥିଲା, ସେମାନେ ମିଶିକି ରୂପମକୁ ମାଡ଼ ମାରିଲେ। ପ୍ରିୟଙ୍କା ଏସବୁ ଦେଖି ଅଟକେଇବାକୁ ଆସିବାରୁ ସେ ପୁଅ ତାକୁ ନେଇକି ଗୋଟେ ଘରେ ବନ୍ଦ କରିଦେଲା ଏବଂ ତା ସହ ବଳାତ୍କାର କଲା। ଏପଟେ ମାମୁଁ ରୂପମକୁ ମାଡ଼ ମାରି ମାରି ମାରିଦେଲେ। କେତେ କଷ୍ଟ ସହିଥିଲା ପ୍ରିୟଙ୍କା। ବାପା ମାଆଙ୍କୁ ତ ଛୋଟବେଳୁ ସେ ହରେଇ ସାରିଥିଲା, ହେଲେ ଆଜି ସେ ତା ପ୍ରେମକୁ ବି ହରେଇଦେଲା ଏବଂ ତା ସହିତ ତା ଇଜ୍ଜତକୁ ମଧ୍ୟ। ବଞ୍ଚି ଥାଇକି ବି ପ୍ରିୟଙ୍କା ଆଜି ମୃତ। ପ୍ରେମର ମିଳନ ହେଲା ନାହିଁ। ପ୍ରିୟଙ୍କା ରୂପମକୁ ହରେଇ ସାରିଥିଲା। ଏବେ ସେ ପାଗଳି ହୋଇକି ରାସ୍ତାରେ ବୁଲୁଥିଲା। ତାର ମାମୁଁ ମାଇଁ ଖୁବ୍ ଆରାମରେ ରହୁଥିଲେ। ବାସ୍ତବିକ ଏହି କଳିଯୁଗରେ ଅନ୍ୟାୟ ଓ ପାପ କରୁଥିବା ଲୋକ ଖୁବ୍ ଖୁସିରେ ରୁହନ୍ତି ଏବଂ ନିଷ୍ପାପ ଓ ଭଲ ଲୋକ କଷ୍ଟ ହିଁ ପାଆନ୍ତି। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏହି ଷ୍ଟୋରିଟି ଭଲ ଲାଗିଛି, କମେଣ୍ଟରେ ଜଣାନ୍ତୁ ଏବଂ ଲାଇକ୍, ସେୟାର ଆଣ୍ଡ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।